ବଢ଼ୁଛି ତାତି କିନ୍ତୁ ଶୋଇଛି ବିଏମ୍ସି, ନା ଖୋଲୁଛି ଜଳଛତ୍ର ନା ମିଳୁଛି ପାନୀୟ ଜଳ। ଦିନ ପରେ ଦିନ ଗଡ଼ୁଛି କିନ୍ତୁ ପ୍ରଶାସନ ଚୁପ୍, ହାହାକାର ରାଜଧାନୀବାସୀ। ରାଜଧାନୀରେ ଦିନ କି ଦିନ ବଢ଼ୁଛି ତାପମାତ୍ରା, ମୁଣ୍ଡଫଟା ଖରାରେ ଭାଜି ହେଉଛନ୍ତି ରାଜଧାନୀବାସୀ। କିନ୍ତୁ ବାଟୋଇମାନଙ୍କୁ ନା ମିଳୁଛି ପାଣି ନା ମେଣ୍ଟୁଛି ଜଳ କଷ୍ଟ। ଶୋଷ ମେଣ୍ଟାଇବା ପାଇଁ ରାଜ୍ୟ ରାଜଧାନୀରେ ଏବେ ପାଣି ମହଙ୍ଗା। ପାଣିପାଗ ବିଭାଗ ତଥ୍ୟ ଅନୁଯାୟୀ ଭୁବନେଶ୍ୱରରେ ତାପମାତ୍ରା ଆଗକୁ ଆହୁରି ବୃଦ୍ଧି ପାଇବ, କିନ୍ତୁ ଏହାର ମୁକାବିଲା କରିବାରେ ନିଦାବିଷ୍ଣୁ ସାଜିଛି ଭୁବନେଶ୍ୱର ମହାନଗର ନିଗମ। ଡେଲି ଆମେ କଲେଜ ଯାଉଛୁ, ଯଦି ଆମେ କ୍ଲାସ୍ ରହିଯାଉଛି 10 AM 11 AM ପରେ ରହିଯାଉଛି, ତ ସେଦିନ ଯିବା ପାଇଁ ବହୁତ କଷ୍ଟକର ହୋଇଯାଉଛି। ତ 11ଟା ବେଳେ ଏତେ ଅସହ୍ୟ ତାତି ହେଉଛି, ଯେମିତି ଯିବା ଅସହ୍ୟ। ଆଉ ଯଦି ବି କ୍ଲାସ୍ 2ଟା ଭିତରେ ସରିଗଲା, ତ ସାର୍ ଭିତରେ ଯଦି ଆସିବା ପାଇଁ ଚେଷ୍ଟା କଲୁ, ମାନେ ଏତେ ଆସିବା ବସ୍ରେ କିମ୍ବା ବସ୍ରେ ବି ଆସନ୍ତୁ, ଏତେ ମାନେ ଖରାର ତାପମାତ୍ରା ଏତେ ବଢ଼ିଯାଇଛି ଯେ ମାନେ ପୁରା ଅସହ୍ୟ ତାତି। ଆଉ ବର୍ତ୍ତମାନ ମୁଁ ଏତିକି କହିବି କି ଯେଉଁ ଲୋକମାନେ ଦିନ 10ଟାରୁ 12ଟା ପରେ ଘରୁ ବାହାରୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାଇ ବାହାରନ୍ତୁ। ଆଉ ଯେମିତି ସାଥିରେ ଗଲାବେଳେ ପାଣି ବୋଟଲ ଆଉ ଟାୱେଲ ଆଉ ଛତାର ବ୍ୟବହାର କରୁ, କାରଣ ଏଜାଜବଦ ସହରରେ କୌଣସି ସ୍ଥାନରେ ଖୋଲାଯାଇ ନାହିଁ ଜଳଛତ୍ର। ଜନସାଧାରଣଙ୍କୁ ରାସ୍ତାକଡ଼ରେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ବିଭିନ୍ନ ସ୍ଥାନରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିଲା, କିନ୍ତୁ ଖରାରେ ସ୍ଥାନୀୟ ଲୋକେ ସିଝିବା ପରେ ମଧ୍ୟ ଖୋଲାଯାଇ ନାହିଁ ଜଳଛତ୍ର, ଯାହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। 15 ତାରିଖରେ ଖୋଲିବାର ଥିଲା, ଆଇ ୱିଲ୍ ଜଷ୍ଟ ଚେକ୍ ୟେଷ୍ଟରଡେ କେତେଟା ଖୋଲିଛି, ବଟ୍ 15 ତାରିଖରେ ଆରମ୍ଭ କରିବାର ଥିଲା, ମୁଁ ଜଷ୍ଟ ଚେକ୍ କରୁଛି କେତେ ଖୋଲା ହେଇଛି, ଆଇ ୱିଲ୍ ସେୟାର ଦ ଡିଟେଲ୍ସ। ନାଇଁ, ୱାଟର୍ ATM ଆଇ ୱୁଡ଼୍ ସେ କି ଆମେ ସବୁ ରିପେୟାର କରେଇଥିଲୁ, ଯଦି ଆପଣଙ୍କ ପାଖରେ ସ୍ପେସିଫିକ୍ ଖବର ଅଛି କି ଏ ପ୍ରୋବ୍ଲେମ୍ ନାହିଁ, ଜଷ୍ଟ ସେୟାର ମି ଡିଟେଲ୍, ୱିଲ୍ ଗେଟ୍ ଇଟ୍ ରେକ୍ଟିଫାଇଡ୍ ଇନ୍ 2-3 ଆୱାର୍ସ। ଖାଲି ସେତିକି ନୁହେଁ, ବିଭିନ୍ନ ସଂଗଠନ ପକ୍ଷରୁ ନିର୍ମାଣ କରାଯାଇଥିବା ସ୍ଥାୟୀ ପାନୀୟ ଜଳ ବ୍ୟବସ୍ଥାକୁ କିଛି ସ୍ଥାନରେ ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାସହ COVID-19 କାରଣରୁ ବିଭିନ୍ନ ସଂଗଠନର ଆର୍ଥିକ ସ୍ଥିତି ଦୋହଲି ଯାଇଥିବାରୁ ଏଥର ଜଳଛତ୍ର ପାଇଁ ଅଧିକ ଅର୍ଥ ସହଯୋଗ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ସହ କ୍ୟାମେରା ପର୍ସନ ଜିତୁଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।